4 नंबर वार्ड आरंभ कर बालियंता बालीपटना पर्यंत साधारण जनता खुशी दिन हंसपाट फ्लाईओवर काम कर तू नाला मत मत बुलिया हमर डिमांड थिला आम नाला मत ढाबा पाखे बुलिया पर से रोड रे माने रंग रूट रे चलिया जोटा हमर काम चले 2019 मसिया रे ସେଇଥିରେ ଉଠିଆ ଡାଇରେକ୍ଟ ଉଠିଆ ଢାବା ସିଧାରେ ଗଡ଼ିଛୁ ନାଳା ମତ ଠିକ୍ ଢାବା ଆସୁନୁ ଚାଲି ପଳେଇବା ଭାଗ୍ୟର କଥା ଥିଲା ଯେ 19 ମସିହା ନିର୍ବାଚନ ସମୟ ପୂର୍ବରୁ ଆମ ପାଖରେ ଆମର ପୂର୍ବତନ ଏମ୍ସର କମିଶନର ମ୍ୟାଡାମ ଅପରିତା ଷଡ଼ଙ୍ଗୀ ମୋଦିଙ୍କର ଆଶୀର୍ବାଦ ପ୍ରାପ୍ତ କରି ଏ ଭୁବନେଶ୍ୱର କ୍ଷେତ୍ରର ସଂସଦୀୟ ସାଂସଦ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଆସିଥିଲେ। ଏବଂ ସୌଭାଗ୍ୟର କଥା ପ୍ରଭାତ ଦାସ ମହୋଦୟ ଗୋଟେ ଡାକିଥିଲେ ମୁଁ ଯାଇକି ମ୍ୟାଡାମଙ୍କ ପାଖେ ତାଙ୍କୁ ପହଞ୍ଚେଇଥିଲି ଏବଂ ତାଙ୍କରି ଘରେ ବୁଲ୍ଲଡ଼ ପରିଷଦର ସଭ୍ୟମାନଙ୍କୁ ନେଇ ବୈଠକର ଆୟୋଜନ ହେଇଥିଲା। ସେଇ ବୈଠକର ଯୋଉ ବ୍ଲୁ ପ୍ରିଣ୍ଟ ତିଆରି ହେଇଥିଲା ତାର ନେତୃତ୍ୱ ଦେଇଥିଲେ ମାନ୍ୟ ସାଂସଦ ମହୋଦୟା। ଆଜି ମାନ୍ୟ ସାଂସଦ ମହୋଦୟଙ୍କ ପାଇଁ ଆଜି ହଜାର ହଜାର ଲୋକଙ୍କର ଅଞ୍ଚଳବାସୀଙ୍କର ସ୍ୱପ୍ନ ପୂରଣ ହେଇଛି। ଫ୍ଲାଇଓଭର ବ୍ରିଜର ନିର୍ମାଣ ସରିଛି। ମୁଁ ଆଜି ଏହି ସଭାରେ ଅଧିକ କିଛି ନ କହିକି ଓ ସାଂସଦ ମହୋଦୟଙ୍କୁ ମୋର ପ୍ରଣାମ ଜଣାଇବା ସହିତ ବରିଷ୍ଠ ନାଗରିକ ବୃନ୍ଦ ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ ଏବଂ ମା ଭଉଣୀମାନେ ଯେଉଁମାନେ ଏ ଲଢ଼େଇରେ ଦୀର୍ଘଦିନ ପାଇକି ସାମିଲ ହୋଇଥିଲେ ସେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନଙ୍କ ସଂଘର୍ଷ ପାଇଁ ଆଜି ଓଭରବ୍ରିଜ୍ ହୋଇପାରିଲା।